Hello, welcome back. Namaskar, namaste. Hope you all are doing well. It's weekend again. Okay, today it's a very special topic. We are going to do a gossip with my friend. I will introduce him. But please pardon me this time. This session is purely will be on Odia language and we will gossip in Odia. So I know most of you are my non-Odia friends. This time, please excuse me, but there are few good news coming up. My next sessions will be very, very interesting. So I will be discussing with financial literacy with a doctor. He's actually a MD working in a hospital in Detroit area. Another session coming up with a technologist. We will discuss about attitude, a mental position. One of my friend will join from Bangalore and she will talk about mind healer. She's a psychiatrist. So these are the programs coming up. And in between, we will have another program called Personal Social Responsibility with the core team of Mulia Smarak. Of course, that will be also in Odia. So please pardon me and let me switch over to my mother tongue, Odia. Namaskar, Jai Jagannath, ସମସ୍ତଙ୍କୁ ଶୁଭ ସକାଳ, ଶୁଭ ସନ୍ଧ୍ୟା and ମୋ ସାଙ୍ଗରେ ଅଛନ୍ତି ମୋର ଭାଇ ଦେବୀପ୍ରସାଦ ସାଇକ୍ରିଷ୍ଣ ଭାଇ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ଭାଇ, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆପଣ ମୋର ରିକ୍ୱେଷ୍ଟକୁ ଅନୁରୋଧକୁ ମାନି ମୋ ସାଙ୍ଗରେ ଆଜି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେବୀ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମେ କାହିଁକି ଏଠି ଦି ଜଣ ବସିଛେ ଗପସପ କରିବା ପାଇଁ ଓଡ଼ିଆରେ। ଆମର ଟପିକ ହେଉଛି ଆଜି ଆମେ ଓଡ଼ିଆ। ଲାଷ୍ଟ ୱିକରେ ଯେତେବେଳେ ମୁଁ ଆମର ହୁଡ଼ି ଡ୍ୟାନ୍ସଟା ମୁଁ ପୋଷ୍ଟ କଲି ସୋସିଆଲ ମିଡ଼ିଆରେ, ମୋର ବହୁତ ସାଙ୍ଗସାଥି ଓଡ଼ିଆ ଅଣ ଓଡ଼ିଆ ସେମାନେ ପଚାରିଲେ ଏ ହୁଡ଼ି ଭାଇ ଜଣକ କିଏ? ମୋତେ ହ୍ୱାଟ୍ସଆପ୍ରେ ମେସେଜ ଆସିଲା, ଫେସବୁକ୍ରେ ଆସିଲା, ୟୁଟ୍ୟୁବ୍ରେ ଆସିଛି। ଏଇନା ମୋତେ କଲ୍ କରି ପଚାରିଲେ ଆରେ ଡ୍ୟାନ୍ସ ତ ବହୁତ ଭଲ ହେଲା, ମାନେ ଆପଣମାନେ କ'ଣ ପ୍ରିପେୟାର କରି ଡ୍ୟାନ୍ସ କରିଥିଲେ? ମୁଁ ସେମାନଙ୍କୁ କହିଲି ଆମେ କେବେ ପ୍ରିପେୟାର କରୁନୁ, ମ୍ୟୁଜିକ୍ ବାଜିଲା, ଗୋଡ଼ ଉଠିଲା, ହାତ ଉଠିଲା, ହୁଡ଼ି ଥିଲା, ହୁଡ଼ି ଜଷ୍ଟ ଖାଲି ପକେଇଦେଲୁ, ଦେନ୍ ହୁଡ଼ି ଡ୍ୟାନ୍ସ ହେଇଗଲା। ସୋ ଏମିତି କିଛି ନୁହଁ and we go with the flow. ଯେତେବେଳେ ଆମକୁ ଇଚ୍ଛା ହୁଏ ଆମେ ଏମିତି ଫ୍ୟାମିଲି ଗେଟ୍ ଟୁଗେଦରରେ ମିଶୁ, ଡ୍ୟାନ୍ସ କରୁ। ବଟ୍ ହୁଡ଼ି ଡ୍ୟାନ୍ସଟା ବହୁତ ଭଲ ଲାଗିଲା ଦେବ ଭାଇ, ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗରେ ଆପଣ ସେଦିନ ଡ୍ୟାନ୍ସ କରିଥାଉ। ମୁଁ ଟିକେ ଆପଣଙ୍କୁ ଆପଣ ମୋର ଅଡିଏନ୍ସକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛନ୍ତି, ଟିକେ ଇଣ୍ଟ୍ରୋଡ୍ୟୁସ କରନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କ ପରିଚୟଟା ଦିଅନ୍ତୁ। ନିଶ୍ଚିତ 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 ଦାମ ଭାଇ, ପ୍ରଥମେ ଜୟ ଜଗନ୍ନାଥ ଦାମ ଭାଇ। ଆଉ ସବୁ ଦର୍ଶକ ମାନେ ଯୋଉମାନେ ସବୁ ଦେଖୁଛନ୍ତି, ମୁଁ ଜାଣିଛି ଦାମ ଭାଇଙ୍କୁ ସମସ୍ତେ ଜାଣିଛନ୍ତି। ଆମର ଏଇ ଓଡିଆ ପ୍ରୋଗ୍ରାମଟି ଆଜି ଯୋଉ ହେଲା ଆମେ ଓଡିଆ, ଏଇଟା ମାନେ ଦାମ ଭାଇଙ୍କର ଗୋଟେ ଇଚ୍ଛା ଥିଲା କି କେବେ ଗୋଟେ କରିବା ବୋଲି, କିନ୍ତୁ ଆଜି ମୋର ଭାଗ୍ୟ କି ମୁଁ ହିଁ ପ୍ରଥମେ ଦାମ ଭାଇଙ୍କ ସର୍କଲରେ ଆସିଲି ଯେ କି ଏଇ ଡିସ୍କସନରେ ରହିବି। କିନ୍ତୁ ମତେ ଯୋଉମାନେ ସବୁ ଜାଣିଛନ୍ତି, ଦାମ ଭାଇ ଜାଣିଛନ୍ତି, ଆଉ ଆମ ସର୍କଲରେ ଏଠି ଯୋଉମାନେ ସବୁ ଜାଣିଛନ୍ତି, ବେସିକାଲି ମୁଁ ଭୁବନେଶ୍ୱର, ଓଡିଶା ଭୁବନେଶ୍ୱରରୁ ମୁଁ ବିଲଙ୍ଗ କରେ। ଆଉ ମୁଁ ଗୋଟେ ଗ୍ଲୋବାଲ ଆଇଟି ପ୍ଲାଟଫର୍ମରେ କାମ କରୁଛି, ଏବେ ବର୍ତ୍ତମାନ ଆମେରିକାରେ ଅଛି। ଏଇଟା ଗୋଟେ ବହୁତ ବଡ ଜର୍ଣ୍ଣି ମୋ ପାଇଁ, ମାନେ ଓଡିଶାରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଆମେରିକା, ଏଇଟା ଗୋଟେ ବହୁତ ବଡ ଜର୍ଣ୍ଣି ମୋ ପାଇଁ ଥିଲା। ବହୁତ ଭାଷାଭାଷୀ ଲୋକଙ୍କୁ ମୁଁ ଦେଖିଛି, ତେଲୁଗୁ ହେଇଗଲା, କନ୍ନଡ ହେଇଗଲା, ମରାଠୀ ହେଇଗଲା, ପୁନେରେ ଥିଲି, ବମ୍ବେରେ ଥିଲି, ସବୁ ପ୍ରକାର ଭାଷାଭାଷୀ ଲୋକ ଦେଖିଲି। ତାପରେ ଆସିକି ଆମେରିକାରେ ପହଞ୍ଚିଲି, ଇଂରାଜୀ ଲୋକ ଦେଖିଲି, ସବୁଠି ଦେଖିଲି। କିନ୍ତୁ ସେ ଓଡିଆର ଯୋଉ ମଜାଟି ଭାଇ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ବହୁତ ଗର୍ବିତ ଲାଗେ, ଆମେ ତ ଓଡିଆ, ସେଇ ଓଡିଆ ମାଟିର ଆମେ ଲୋକ, ତାଠୁ ବଢିଆ ଆଉ ଗର୍ବର ବିଷୟ କିଛି ନାହିଁ। କିନ୍ତୁ ଏଇନେ ଆମେରିକା ଆସିଲା ପରେ ହେଇଗଲାଣି ଦୀର୍ଘ 14-15 ବର୍ଷ ହେଇଗଲାଣି ମୋର ଏବେ ଆମେରିକାରେ। ବହୁତ ଷ୍ଟେଟ ବୁଲିଲିଣି, ସବୁଠି ଦେଖିଲି। କିନ୍ତୁ ସେ ଓଡିଆରେ ଯୋଉ ସର୍କଲ ଆମର ଏଇଠି ରହିଛି, ଓଡିଆ ଭାଇ ବନ୍ଧୁ ଜଣେ ମିଳିଗଲେ ତାର ଗୋଟେ ଅଲଗା ମଜା। ଆଉ ଆପଣ ବି ଏବେ ଯୋଉ କହିଲେ ଯେ ଆମେ ଗୋଟେ 2 ବର୍ଷ ହେଲାଣି ଆମେ ପରିଚିତ ଅଛେ, ଆପଣ ଆମେ ଅନ୍ୟ ଭାଇମାନେ ସବୁ ଏଠି, କିନ୍ତୁ ସେଇ ଯୋଉ ପ୍ରତି ୱିକେଣ୍ଡରେ ଆମେ ସବୁ ଦେଖା ହଉ, କିଛି ପ୍ଲାନ ନଥାଏ, ନଥିଙ୍ଗ ପ୍ଲାନ, ଦେଖା ହେଲେ ଗେଟ୍ ଟୁଗେଦର ହେଲା, ଗୋଟେ ଫ୍ଲୋ ଷ୍ଟାର୍ଟ ହେଇଗଲା।
ଗୀତ ବାଜିଲା, ଆପଣ ଯୋଉ ଏଇନେ କହିଲେ ଦାମ ଭାଇ ଟିକେ ସମୟ ଆଗରୁ, ଗୀତ ବାଜିଲା, ଗୋଡ ଉଠିଲା, ହାତ ଉଠିଲା, କିଛି ପ୍ଲାନ ନାହିଁ, ଜୟ ଜଗନ୍ନାଥ, ସିଧା ନାଚ ଆରମ୍ଭ ହେଲା। କିନ୍ତୁ ଗୋଟିଏ କଥା ମୁଁ କହିଦେବାକୁ ଚାହୁଁଛି ଏଇ ସବୁ ଭାଇ ମାନେ ସବୁ ଦେଖୁଛନ୍ତି, ମୁଁ କେବେ ଏମିତି ନାଚିବାରେ କେବେ ମୁଁ ଏମିତି ଫ୍ଲୋରରେ ନାଚିପାରେ, ସବୁ ଦାମ ଭାଇ। ଆପଣ ଯେତେବେଳେ ନାଚିଲେ କେବଳ ମୁଁ ନୁହେଁ, ଯିଏ ଦେଖିଲା ତା ହାତ ବି ଉଠିବ, ତା ଗୋଡ ବି ଉଠିବ। ସିମ୍ପଲ ଜିନିଷ, କେହି ନିଜକୁ କଣ୍ଟ୍ରୋଲ କରିପାରିବେନି। ତ ସେଇ ନାଚ ଦାମ ଭାଇ, ହୁଡି ବ୍ରଦର ଆପଣ ଯୋଉ କହିଲେ ଯେ ଆପଣଙ୍କୁ ବହୁତ ସୂତ୍ରରୁ ଲୋକ କହିଲେ କି ସେ ହୁଡି ଭାଇ କିଏ, ସେଇ ହୁଡି ଭାଇ କିଏ? ହୁଡି ଭାଇ କିଏ? ସେଇ ହୁଡି ଭାଇ ଆଜି ଆପଣଙ୍କ ସାମ୍ନାରେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ କିନ୍ତୁ ଏତିକି ମୋ ପରିଚୟ ତ ଏବେ କହିଲି ଦାମ ଭାଇ, ନା ଆପଣ ଟିକେ ନିଶ୍ଚୟ କାର୍ଯ୍ୟ ନିଶ୍ଚୟ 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 ବଢିଆ କଥା କହିଲେ ଦେବ ଭାଇ। ସୋ ଦର୍ଶକ ବନ୍ଧୁ, ଆପଣ ମାନେ ଯାହା ପଚାରୁଥିଲେ, ଇଏ ହଉଛି ଆମ ହୁଡି ଭାଇ, ଭୁବନେଶ୍ୱର ବାସିନ୍ଦା, କିନ୍ତୁ ବର୍ତ୍ତମାନ ଅଛନ୍ତି ମିଶିଗନ ବାସିନ୍ଦା। ବହୁତ ବର୍ଷ ସିଏ ମାନେ ପୁନେ, ବାଙ୍ଗାଲୋର ଆଉ ୟୁଏସ୍ ରେ ବି ବହୁତ ଜାଗା ଥିଲେ, କାନାଡାରେ ଥିଲେ, ବର୍ତ୍ତମାନ ସିଏ ମିଶିଗନରେ ଅଛନ୍ତି, ଆମ ଘର ପାଖରେ। ଆଣ୍ଡ ସେ ଗ୍ଲୋବାଲ ଟେକ୍ନୋଲୋଜି କମ୍ପାନୀରେ କାମ କରୁଛନ୍ତି, ଇଞ୍ଜିନିୟର। ବଟ୍ ନାଓ ଆଇ ଥିଙ୍କ नो, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଦେବ ଭାଇ, ଆପଣ ଓଡ଼ିଶାରୁ ଯେମିତି କହିଲେ 15-16 କି ମାନେ 17-18 ବର୍ଷ ହେଲା ଓଡ଼ିଶାରୁ ବାହାରେ ରହିଲେଣି, ୟୁଏସ୍ ରେ 14-15 ବର୍ଷ ଥିଲେଣି। ଆପଣଙ୍କ ଓଡ଼ିଆ ପଣରେ ମୁଁ 1% ବି ଆପଣଙ୍କର କମ୍ ଦେଖୁନି। ସେଇ ଓଡ଼ିଆପଣ, ଓଡ଼ିଆ ଲୋକକୁ ମିଟିଲେ ଯେଉଁ ଆପଣଙ୍କ ଉତ୍ସାହ, ଆମେ ଯେଉଁ ଓଡ଼ିଆ ପର୍ବପର୍ବାଣୀ ସବୁ ଏଠି ପାଳନ କରୁଛେ, ସୋ ମୁଁ କିଛି ବି ପାଇନି ଆପଣ ଏତେ ବର୍ଷ ରହିଲା ପରେ। ମୋର ମତାମତ ହେଉଛି ଆମର 5ମ ବର୍ଷ ଆମେରିକାରେ, କିନ୍ତୁ ଆପଣ ରହିଲେଣି ବହୁତ ଦିନ। କେମିତି ଆପଣ ତାକୁ ମାନେ ମେଣ୍ଟେନ କରି ଆସିଛନ୍ତି? ବହୁତ ସିମ୍ପଲ ଭାଇ, ମାନେ ଆମେ ତ ଓଡିଆ, ଆମର ଯୋଉ ଆଜିର ଟପିକ ଟି ଆମେ ରଖିଛେ, ଆମେ ଓଡିଆ, ଆମେ ତ ଓଡିଆ, ଆମେ ଆମେ ତ ତ ସେଇ ଓଡିଶାରୁ ସେଇ ଓଡିଆ। ସିମ୍ପଲ ଜିନିଷ ଭାଇ, ଯେତେ ଯୁଆଡେ ଗଲେ, ଯେତେ ଇଂରାଜୀରେ କଥା କୁହନ୍ତୁ, ଯେତେ ତେଲୁଗୁରେ କଥା କୁହନ୍ତୁ, ଯେତେ ତାମିଲରେ କଥା କୁହନ୍ତୁ, ଯେତେ ବେଙ୍ଗଲୀରେ କଥା କୁହନ୍ତୁ, ଯେତେବେଳେ ଆପଣ ସେ ଓଡିଆ ଭାଷାରେ ଦି ଧାଡି କଥା ହେଇଗଲେ, ଭାଇ କେମିତି ଅଛ, ହଁ। ଭାଇ ଆଜି ଖାଇବାଟା କଣ ହେଲା, ଆଜି କଣ ହେଲା? ହଁ। କଣ ହେଲା, ଆଜି କଣ କଲେ, ୱିକେଣ୍ଡରେ କଣ କରୁଛନ୍ତି, ସେ ଭାଷା ଭାଷୀରେ ଜଣେ ଲୋକ ଯଦି ମିଳିଗଲା ଓଡିଶା ବାହାରେ, ତାଠୁ ବଡ ଜିନିଷ ଆଉ କିଛି ନାହିଁ। ସତ କଥା। ଆଉ ଯେତେବେଳେ ଆମେ ଓଡିଆ ଗୋଟେ ଗ୍ରୁପରେ ମିଶି ଯାଉ, ଦେଖିଲା ବେଳକୁ ଜଣେ ଯଦି କିଏ କହିଲା, ଆରେ ହାଉ ଆର୍ ୟୁ, ଆରେ ହାଉ ଆର୍ ୟୁ କଣ ପାଇଁ, କେମିତି ଅଛ, କେମିତି ଅଛ ପଚାର? ସିମ୍ପଲ ହଁ, ଜିନିଷ, କେମିତି ଅଛ ପଚାର। ସତ କଥା। ସେଇ ଯୋଉ ମାନେ ଓଡିଆ କେମିତି ଭାଷାଟି ଯେତେବେଳେ ଅଛଟା ଜଣା ବହୁତ ପଡିଗଲା, ଭଲ ଲାଗେ, ହାଉ ଆର୍ ୟୁ ବଳି ନାଇଁ? ହଁ, କୁହନ୍ତୁ। ନିଶ୍ଚିତ ନିଶ୍ଚିତ, ନାଇଁ ନାଇଁ ଦାମ ଭାଇ, ସେଇ ଜିନିଷଟା ମୁଁ କହୁଥିଲି, ହୁଁ। ହାଉ ଆର୍ ୟୁ, କାହିଁକି, କେମିତି ଅଛ ଭାଇ, କଣ କରୁଛନ୍ତି, ହ୍ୱାଟ ଆର୍ ୟୁ ଡୁଇଂ, କାହିଁକି ହ୍ୱାଟ ଆର୍ ୟୁ ଡୁଇଂ, ରାଇଟ। ଆମେ ସିମ୍ପଲି ପଚାରି ପାରିବା ନା, ହୁଁ, ଆଉ ହୁଁ, କଣ କରୁଛୁ। ତ ସେଇ ସବୁ ଜିନିଷ ଓଡିଶାରୁ ଯେତେବେଳେ 15 ବର୍ଷ କି 16 ବର୍ଷ ବାହାରେ ରହିଲା ପରେ, ହୁଁ। ସେ ଓଡିଶା ଭାଷାଭାଷୀ ଲୋକଙ୍କୁ ପାଇବା, ତାଙ୍କର ସେ ପ୍ରେମ ପାଇବା, ଆଉ ସେତେବେଳେ ଓଡିଆ ଭାଷାରେ ଗୋଟେ କଥା ହବା, ସେଇଟା ସତ ଯେତେବେଳେ କଥା। ଗୋଟେ ମିଳିଗଲା, ତାଠୁ ଆଉ ବଡ ଜିନିଷ କିଛି ନାହିଁ। ଅଲଗା ନିଆରା, ଯାହା ସତ ବି କଥା। ହେଇଗଲେ ବି, ଆପଣ ହୁଁ। ଆମେରିକା ଆସି ଯାଆନ୍ତୁ, ବାଙ୍ଗାଲୋର ପଳାନ୍ତୁ, କି ବମ୍ବେ ପଳାନ୍ତୁ, ଯୋଉଠି ବି ପଳାନ୍ତୁ, ଆଟ ଦ ଏଣ୍ଡ ଅଫ ଦ ଡେ, ଦିନ ଶେଷରେ ଆମେ ଓଡିଆ, ତ ଓଡିଆ। ଆମେ ତ ଓଡିଆ। ନାଇଁ ନାଇଁ, ବଢିଆ କଥା କହିଲେ ଆପଣ। କଥା କହୁ ମୋ କଥା ମୁଁ ଭାବୁଥିଲି, ମୁଁ ବି 2001ରୁ ଭାଇ ବାହାଘର ପରେ ପରେ ଓଡିଶାରୁ ବାହାରେ। ମୁଁ ଗଲି ହାଇଦ୍ରାବାଦ, ହାଇଦ୍ରାବାଦରୁ ଗଲି ଦିଲ୍ଲୀ, ଦିଲ୍ଲୀରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଗଲି କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆରୁ ମିଶିଗନ। ତ ଅଲମୋଷ୍ଟ 20-21 ବର୍ଷ ହେଲା ହେଲାଣି। ମୋର ବି ଗୋଟେ, ଯଦି ମୁଁ ଓଡ଼ିଶା ବାହାରେ, ସେ ଦିଲ୍ଲୀ ହଉ କି ହାଇଦ୍ରାବାଦ ହଉ କି ବାଙ୍ଗାଲୋର ହଉ କି କାଲିଫର୍ଣ୍ଣିଆ ହଉ କି ଏଠି ହଉ, ଯଦି କୌଣସି ସୋସିଆଲ ଗ୍ୟାଦରିଂରେ, ମାର୍କେଟରେ କି ଯଦି ଓଡ଼ିଆରେ କଥା ହୁଏ ନା, ମୋର କାନଟା ଅଟୋମେଟିକ ତାକୁ ଟାଣି ହେଇ ତା ପାଖକୁ ପଳେଇଯାଏ। କାନଟା କହୁନାହାନ୍ତି, ଆମ କାନ ଟାଣିଲେ କହୁନଥିଲେ ତ, କାନ ଟାଣିଲେ କଣ ମୁଣ୍ଡ ଆସୁଛି। ସୋ କାନ ଟାଣୁ ଟାଣୁ ମୋର ଶରୀରରେ ପଳେଇଯାଏ। ମୁଁ ଯଦି ପକ୍କା ଭାବିଲି ସିଏ ଓଡ଼ିଆ, ମୁଁ ଭାଇ ପଛେ, ଭାଇ କି ନହେଲେ ଭଉଣୀ, ନମସ୍କାର, ଆପଣ ଓଡ଼ିଆ? ସିଏ ହସି ହସି କଥା କହିଲା ପରେ, ଆପଣ ଯୋଉ ସେମାନଙ୍କର ଯୋଉ ରେସ୍ପନ୍ସଟା ହସିକି ଦେବେ, ଭାଇ ଆପଣ କେମିତି ଜାଣିଲେ? ମୁଁ କହିବି ମୁଁ ଶୁଣିଲି, ଆପଣ ଝିଅ କହୁଥିଲା ପାପା ପାପା, କି ଆପଣ କହୁଥିଲେ ମିସେସକୁ ହୟ ଶୁଣୁଛ। ଏଇ ଯୋଉ କଥା ଗୁଡାକ କେତେ କାନରେ ମାନେ ମାନେ କହୁନାହାନ୍ତି, ଯୋଉ କୋଇଲି ପରି ଲାଗେ ନା। ତେଣୁ ମୋର ବି ନିଶ୍ଚିତ ସେଇ ନିଶ୍ଚିତ। ସେଇ ଗୁଣ ଗୋଟେ। ଓଡ଼ିଆ ଲୋକ କିଏ ଦେଖିଲେ ପ୍ରଥମେ ଯାଇକି ମୋର ତାଙ୍କୁ ପଚାରେ। ମୁଁ ଆଶା କରେନି କି ସେମାନେ ମୋ ପାଖକୁ ପଚାରିବେ, ନାଇଁ କାହିଁକି, ମୁଁ ପ୍ରଥମେ ଯାଏ, ପଚାରେ, ସାକ୍ଷାତ ହୁଏ, ତାପରେ ଆମର ବନ୍ଧୁତା ଷ୍ଟାର୍ଟ ହେଇଗଲା।
ନିଶ୍ଚିତ ସେଇ ସେମ୍ ଜିନିଷ ଗୋଟେ ଦାମ ଭାଇ ରାଇଟ୍ ଯେତେବେଳେ ଆମେ ଏଇଠି ମିଶିଗାନ ଆସିଲୁ ମିଶିଗାନ ଆସିକି ଗୋଟେ 2 ବର୍ଷ ହେଇଗଲା ଆମର ମିଶିଗାନ ରେ ଆମେ ଗୋଟେ ନୂଆ ପ୍ରପର୍ଟିରେ ଆସିକି ରହିଥିଲୁ ସେଠି ମାନେ ଆମକୁ ଜଣା ନାହିଁ ବହୁତ ଆମ ଇଣ୍ଡିଆନ ଲୋକ ରହନ୍ତି ଆମକୁ ଜଣା ନାହିଁ ସେଠି କିଏ ଓଡିଆ ଅଛି କଣ ନାହିଁ ଆମକୁ କିଛି ଜଣା ସଡନଲି ଆମର ଏଇ ସୋସାଇଟିରେ ଆଉ ଜଣେ ଓଡିଆ ଭାଇ ଜଣେ ବାହାରିଲେ ତାଙ୍କର ଝିଅ ସିଏ କଣ ହେଇଛନ୍ତି ସିଏ ଏମିତି ବୁଲୁ ସିଏ ମୁଁ ଆଉ ମୋ ମିସେସ୍ ଆମେ କଥା ହଉଛୁ ସେ ଶୁଣି ଦେଇଛନ୍ତି ଯେ ଆରେ ଏମାନେ ତ ଓଡିଆରେ କଥା ହଉଛନ୍ତି ସିଏ ଯାଇକି ତାଙ୍କ ଘରେ କହିଛି ବାପା ବୋଉ ଆଜି ଜଣକୁ ଧରିଛି ଆରେ କାହାକୁ ଧରିଛୁ ଜଣେ ଓଡିଆରେ କଥା ହଉଥିଲେ ତାଙ୍କ ଘରେ ପ୍ରଥମ ପ୍ରଶ୍ନ ତୁ କେମିତି ଜାଣିଗଲୁ ସେମାନେ ଓଡିଆରେ କଥା ହଉଥିଲେ ନା ପରା ମୁଁ ସେଇଠି ଛିଡା ହେଇକି ଶୁଣିକି ଆସିଛି ସେମାନେ ଆସିକି ଆମେ ସେଇଠି କଥା ହଉଛୁ ସେମାନେ ସାଇଡରୁ ଧୀରେ ଯାଇକି ଶୁଣୁଛନ୍ତି ଯେ ଏମାନେ ସତରେ ଓଡିଆରେ ନା ଅଲଗା କୋଉ ଲାଙ୍ଗୁଏଜରେ କଥା ହଉଛନ୍ତି ତ ସେମାନେ ଯେତେବେଳେ ଆସିକି ଜାଣିଦେଲେ ଯେ ଆଉ ଜଣେ ଓଡିଆ ଭାଇ ଭଉଣୀ ଅଛନ୍ତି ଏଇଠି ତାର ଗୋଟେ ଅଲଗା ମଜା ଭାଇ ଅଲଗା ମଜା ସତ କଥା ସେ ଭାଇ ଜଣକ ଆମର ଏଇ ପ୍ରପର୍ଟିରେ ବି ରହୁଛନ୍ତି ଆମର ତାଙ୍କ ସାଙ୍ଗରେ ଗୋଟେ ବହୁତ ବଡ ବନ୍ଧୁତ୍ୱ ସବୁ ଚାଲିଛି କିନ୍ତୁ ଆଉ ଗୋଟେ ଜିନିଷ ଯୋଉ ଆପଣ କହିଲେ ଏବେ ଯେ ଆପଣ 20 ବର୍ଷ ହେଇଗଲା ଯେତେବେଳେ ବାହାରକୁ ଆସିଲେ ବାହାଘର ପରେ ଲୋକ ବାହା ହେଇକି ଆପଣ ବାହାରକୁ ଆସିଲେ ଆମେରିକାରେ ରହିଲେ ବାହାରେ ଓଡିଶା ବାହାରେ ରହିଲେ ମୁଁ ଆଗେ ଓଡିଶାରୁ ବାହାରକୁ ଆସିଲି ତାପରେ ଓଡିଶା ଗଲି ବାହା ହେଲି ତାପରେ ପୁଣି ବାହାରକୁ ଆସିଲି ଆପଣଙ୍କର ମୋର ଏଇ ଗୋଟିଏ ଜିନିଷ ଗ୍ୟାପ୍ ମୁଁ ବାହାରକୁ ଆସିଲି ଗଲି ବାହା ହେଲି ଆସିଲି ବହୁତ ଲୋକଙ୍କୁ ଦେଖିଛି ଓଡିଶାରୁ କି ହଉ କି ଅଲଗା ଯୋଉ ଷ୍ଟେଟ ରୁ ବାହାରକୁ ଆସିଲେ ବାହା ହେଇକି ଗଲେ ବୁଝିପାରିଲେ ଅଲଗା ଭାଷାଭାଷୀ ବାହା ହେଇକି ପଳେଇଲେ କିନ୍ତୁ ଯୋଉ ଆମର ସେଇ ଯୋଉ ଓଡିଆ ଭାଷା ଓଡିଆ ପ୍ରୀତି ସେଇଟା ନିଶ୍ଚିତ ରହିବାର ଅଛି ସତ କଥା ମୁଁ ସେୟା କହେ ଯେତେ ଆପଣ ବିଦେଶରେ ରୁହନ୍ତୁ କିନ୍ତୁ ଆପଣଙ୍କର ସ୍ୱଦେଶୀ ମାତୃଭୂମି ପ୍ରେମ କେବେ ବି ଯିବା ଦରକାର ନୁହଁ ନାଇଁ ଯେମିତି ଆମ ଓଡିଆ ଲୋକ ଡାଲମା ସେଇ ଶାଗ ଭଜା ବଡି ପଡିକି ସେଇ ଶାଗ ଭଜା ସେଇଥିରେ ଯୋଉ ମଜା ଆପଣ ସେ ବିରିୟାନୀ ଖାଇଲେ କଣ ସେ ମିଳିବ ପଖାଳ ଦେବ ଭାଇ ପଖାଳ ମନେ ଅଛି ଥରେ ଆମର ବନ୍ଧୁ ଅନିଲ ତ୍ରିପାଠୀଙ୍କ ଘରେ କରିଥିଲେ କେତେ ପ୍ରକାରର କରିଥିଲେ ପଖାଳ 27 ପ୍ରକାର ଆଇଟମ ହେଇଥିଲା ଶାଗ ଭଜା ସବୁ ଶାକାହାରୀ ଆଇଟମ ଶାଗ ଭଜା ବାଇଗଣ ଭର୍ତ୍ତା ବଡି ଭଜା ମାନେ ଆଉ ତାର ମାନେ ଆଉ ମୋ ମନେ ପଡୁନି 27ଟା ଆଇଟମ ହେଇଥିଲା ସେଦିନ କିନ୍ତୁ ସେଇ ଓଡିଆ ଦେବେ ମୋର ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମନେ ପକାଉ ଆସୁଛି ଆମେ 2 ବର୍ଷ ଭିତରେ ଆମେ ବର୍ତ୍ତମାନ ମତେ ଲାଗୁଛି ଆମେ ବୋଧେ 40 ବର୍ଷ ହେଲା ସାଙ୍ଗସାଥି ହେଇକି ରହୁଛେ ଏଇ 2 ବର୍ଷ ଭିତରେ ଆମେ ଯେମିତି ମାନେ ମିଶୁଛେ ଫ୍ୟାମିଲି ସାଙ୍ଗରେ ହଉ କି ହଉ କି ଗୋଟେ ବନ୍ଧୁଠୁ ଉପରେ ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛେ ଭାଇ ଗୋଟେ ବଡ ଭାଇ ସାନ ଭାଇ ହିସାବରେ ଆମର ସେଇଟା ଗୋଟେ ସମ୍ପର୍କ ଗୋଟେ ବଢି ଯାଇଛି ତାଠୁ ଅଧିକ ଆଉ କିଛି ନୁହେଁ ଆମେ ସେ ଗୋଟେ ସାଙ୍ଗ ହେଇଗଲେ ହଁ ଦେଖା ହେଇଗଲେ ହଁ କଥାରେ ସିଏ ତାଙ୍କ ରାସ୍ତାରେ ଇଏ ତାଙ୍କ ରାସ୍ତାରେ କିନ୍ତୁ ଏଇ ଯୋଉ 2 ବର୍ଷରେ ଯୋଉ ଆମର ବନ୍ଧୁତ୍ୱ ବଢିଲା ବନ୍ଧୁତ୍ୱଠୁ ଆଉ ଟିକେ ଉପରକୁ ଗୋଟେ ଆମର ଗୋଟେ ମାନେ ପରିବାର ଭଳିଆ ହେଇଗଲା ପରିବାର ହେଇକି ଯୋଉ ରହିଛେ ସେଇଥିରୁ ଆପଣ ଏଇ ଯୋଉ ଜିନିଷ କହିଲେ ଆମକୁ ଲାଗୁଛି 40 ବର୍ଷ 40 ବର୍ଷ ହେଲା 40 ବର୍ଷ ହେଲା ଆମେ ଗୋଟେ ପରିବାରରୁ ଆସିଲା ଭଳିଆ ଲାଗୁଛି ଯୋଉଟା କି ସତ ଆମର ଏଇ 2 ବର୍ଷଟା ଗୋଟେ 40 ବର୍ଷରୁ ଉର୍ଦ୍ଧ୍ୱ ଭଳିଆ ଲାଗୁଛି ଆଉ ଗୋଟେ ଆମ ଭିତରେ ଗୋଟେ କୋଇନ୍ସିଡେନ୍ସ ଜାଣିଛନ୍ତି ମୋ ନାଁ ହଉଛି ଦାମୋଦର ସାହୁ ଡିଏସ୍ ଆପଣଙ୍କ ନାଁ ହଉଛି ଦେବୀପ୍ରକାଶ ସାଇକ୍ରିଷ୍ଣା ଡିଏସ୍ ଆକ୍ଚୁଆଲି ଦେବୀପ୍ରସାଦ ସାଇକ୍ରିଷ୍ଣା ଡିଏସ୍ କିନ୍ତୁ ମୋର ବି ଦେବୀପ୍ରସାଦ ସାହୁ ମୋର ସରନେମ ବି ସାହୁ ଦାମବାଇ ଆମର ଗୁଡିଆ ସାହୁ ଯୋଉ ଆପଣ ଜାଣିଥିବେ ଓଡିଶାରେ ଆପଣ ତେଲି ସାହୁ ଆମର ଗୁଡିଆ ସାହୁ ଆପଣ ଜାଣିଥିବେ ବରା ପିଆଜି ଆଳୁଚପ ସବୁ ଆମରି ମାନେ ଆମ ବଂଶଧର କିନ୍ତୁ ମୋର ବି ଦେବୀପ୍ରସାଦ ସାଇକ୍ରିଷ୍ଣା ଷ୍ଟାର୍ଟିଂରୁ ମୋର ସାଇକ୍ରିଷ୍ଣା ସାଇ ବାବାଙ୍କର ଭକ୍ତ ଆମର ଘର ପୂଜା ପୂଜି ହୁଏ ସବୁ ହୁଏ ତ ସେଇ ହିସାବରେ ସାଇରାମ ଆପଣ ବି ସେଇ ଜାଣିଛନ୍ତି ହିସାବରେ ମୋର ଆମର ବି ସାଇ ପ୍ରଥମରୁ ଭକ୍ତ ସାଇକ୍ରିଷ୍ଣା ଆମର ସରନେମ ହେଇଯାଇଥିଲା କିନ୍ତୁ ଆମେ ବି ଡିଏସ୍ ଆପଣ ଡିଏସ୍ ଆମେ ବି ଡିଏସ୍ ବଢିଆ ମତେ ଆପଣ ବର୍ତ୍ତମାନ ଟେମ୍ପ୍ଟ କଲେଣି ଆପଣଙ୍କ ବାଲ୍ୟ ଅବସ୍ଥା କେମିତି ଥିଲା କେମିତି କଣ କଟୁଥିଲା ଆପଣ ଆପଣ ବାଲ୍ୟ ବିଷୟରେ ଟିକେ କହିଲେ ବାଲ୍ୟ ବିଷୟରେ ଆପଣ ପଚାରୁଛନ୍ତି ବାଲ୍ୟ ଚପଳତା ସିଏ ଗୋଟେ ଥିଲା ଆପଣଙ୍କର ଯୋଉ କୃଷ୍ଣ ଲୀଳା ସିଏ ବାଲ୍ୟ ଲୀଳା କିନ୍ତୁ ବାଲ୍ୟ ଲୀଳା ଆମର ଦାମ ଭାଇ ଗୋଟେ ମାନେ ଟୁ ବି ଅନେଷ୍ଟ ରାଇଟ୍ ବାଲ୍ୟ ଲୀଳା ମାନେ ଆମର ପୁରା ପାଠ ପଢାରେ ହିଁ ଗଲା ଫୋକସ୍ କିଛିଟା କରିବାର ଅଛି ପାଠ ପଢ ପାଠ ପଢିକି ଆଗକୁ କିଛିଟା ଗୋଟେ କର ନିଜ ଗୋଡରେ ନିଜେ ଛିଡା ହୁଅ
तापर तमे जेते तमरो माने माने मजा भी कर परिबो जा करि परिबो बुला बुली कर परिबो किंतु पिलाटी दिनरू गोटे जिंस शिक्षा मिलिछि बापा मां को केमति गोटे भलो मनीष होई कि आगु बढ़िबो पाठ पढ़ारे केमति भलो करिवो अन्य को केमति माने रेस्पेक्ट देखेइबो गुरुजन मान को केमति माने तांकर मर्यादा दबो सेइटा जिंसरू पिला बेलो सेइ गोटे जिंसर आमे बहुत आगु बढ़िछु तार जेते जाय जाऊ सेइटा तो आमे छाडी पारिबो आज भी दिन जदि ओडिसा गलु गुरुजन को देखि दलु सेइ सत कथा हमर जो विनम्र जो सम्मान देबा सब गुरुजन आजिर दिन रे जाई कि हां आज्ञा नमस्कार हाय हेलो से जेते जा हेले भी थरे ओडिसा रे पहुंची गेल ओडिसा काई ओडिसा बाहरी अपन जोडी जने गुरुजन को देखि दला माने सीधा मुंड तळु करी कि पाद छुटी से तार दाम भाई सत कथा नहीं मु आपण जो कहिले मत मन पड़ी गला डिजिटल नॉन डिजिटल यू नो हमर जो जनरेशन हमें बहुत भाग्यवान काहे कि आमे नॉन डिजिटल नॉन कनेक्टेड वर्ल्ड रु आछे आमे बही पढुथले खेलुथले यू नो हमरो ए लैपटॉप से बड़ा गैजेट हां गैजेट डिस्ट्रैक्शन अट्रैक्शन नथिला यू नो सोशल मीडिया नथिला न खबर कागज पढुथले पाठ पढुथले यू नो आउ किंतु आमे धीरे धीरे निजो निजे आमे माने आपण ट्रांजिशन हला डिजिटल रु काई हमरो कर्म क्षेत्र भी डिजिटल यू नो हम पिला माने बर्तन डिजिटल यू नो तो नॉन डिजिटल एंड डिजिटल हमें दिजन जाको हमें एक्सपीरियंस करि पारुचे किंतु हम पिला माने मोस्टली डिजिटल एज रे ही रहिले नै कि नेक्स्ट कोन हबो वी विल सी कोन होची खाली निश्चित किंतु भाई आउ गोटे जिंस मु आपन गुडाई थर भी सुनिछि आपनकर आपण आपण बेलगुंठारू आपनकर जन्म आपण सेठू आपनकर माटीर मा सेटा आपनकर किछिटा आपनकर बेलगुंटा विषय कोन आपण मु दे तीनटा आपनकर देखिलेनी आपण बेलगुंटा भी ऊपर भी गोटे सीरीज करके रिलीज करथिले बहुत बहुत भल लागे बेलगुंटा विषय सुनिले आपनकर बेलगुंटा हमर भुवनेश्वर तो किंतु बेलगुंटा ऊपर बहुत किछ आपण सुनी किंतु आउटी किछ कोन आपनकर जर्नी केमते रहिला बेलगुंठारू एबे मिसिगा किछोटे हो गोटे निश्चय निश्चय बेलगुंठारू बरहमपुर बेलगुंठारू भुवनेश्वर भुवनेश्वर रु हैदराबाद रु दिल्ली बेंगलोर कैलिफोर्निया मिशिगन सो बेलगुंठार ऐतिह्य अलगा यू नो से माटी अलगा से माटी सेही माटी रे मु जन्म होईची यू नो मोर मातृभूमि जदियो आपण बोधे मु कहिथिबी हम बापा माइग्रेट करथिले अनडिवाइडेड पुरी डिस्ट्रिक्ट बर्तमान से खोर्धर आसुची यू नो अच्छा से आपनकर नाचू सुनाखेला राजा सुनाखेला नो सुनाखेला पाखरे गोटे गाँ अछि गम्भारीमुंडा पाखरे गाँ अछि पद्मपुर पाखरे होछि बाणपुर आपण जानछथि भगवती मां गोटे प्रसिद्ध हां सी थिला अनडिवाइडेड पुरी मो बापांकर बड़ भौणी बाहा गले बेलगुंठारे बाहाले बड़ भौणी तेनु बापा बिजनेस करै पे भौणी को बाहु पळे आसिले हेले मोर जन्म होईची बेलगुंठा तो मु होची बेलगुंठिया है नो सो मोर बाल्यकाल बहुत भल थिला आपण सुनिथिबे माने भल पाठ पढुथली जिंदे आपण कहले भल पाठ पढुथवा जगु गुरुजन मानकर साई पडिसा गां लोक मानकर अलगा सद्भाव रहुथिला आउ से अनुसार मु भी मोर स्टैंडर्ड 3 हो कि 5th हो 7th हो 10th हो मु टॉप करथली आ हमर गंजाम डिस्ट्रिक्ट रे मु 90 मैट्रिक फास्ट हेथली आउ बेस्ट 16 नेथली हमर ओडिसा रे भी अच्छा तेनु हां आउ बहुत भल थिला मोर बाल्यकाल आउ पढ़ा पढ़ी संगे खेल बुल करथुलु गीत भी गाउथुलु डांस भी करथुलु मोर मन अछि मु चतुर्थ क्लास रे गोटे एक्टिंग करथुली हमर से बालिडी उच्च प्राथमिक विद्यालय यू नो बालिडी यूपी स्कूल मु हेथली कुनाळ मो मा थिले ऑडियंस रे हां कुनाळ चिंती से रजा आखी बाहर कर देबे मोर आखी से समय तो चतुर्थ क्लास कहूची चतुर्थ क्लास माने केबे 84 मोर मोर क्रंदन सुनी माने एक्टिंग क्रंदन सुनी मो मा कांदी पकले मा भाबले जे मो पुअर आखी फुटी जाईची किछोटे हेइ जाईची से रक्त बाहरिची एनो आउ से टाइप रो मते समस्त कहले तो मा कांदी पकले समस्त कांदी पकले मो हम टीचर माने आसी मते कुंढे पकले वाह की एक्टिंग हला तेनु पाठ पढिया संगे हम साठ भी करथुलु गीत भी गाउथुलु से समय कंठ भी भल थिला प्रार्थना संग हो ये हो आहे दयामय विश्व बिहारी हमर जो होउथला हमर प्रथम रे आ एंड रे आजिकली कहां आजिकली होउनी से टाइप रो नै कि
ଆଉ ସେଇ ଆମ ସମୟଟା ବହୁତ ଭଲ ଥିଲା। ଏଣ୍ଡ ବେଲଗୁଣ୍ଠା ମୋ ଆମ ସମୟରେ ଭଲ ଥିଲା, ଏବେ ଆଉ ଆଜ୍ଞା ଭଲ ନାହିଁ ବୋଲି ଏବେ ସେମିତି କହିହବନି ଭାଇ, ସେଇଟାକୁ ବଜାୟ ରଖିବାକୁ ପଡିବ। ବଜାୟ ରଖିବାକୁ ପଡିବ, ସତ କଥା କହିଲେ। ଯଦି ଆମର ପିଲାମାନଙ୍କୁ ଯଦି ସେଇ ଲାଇନରେ ଆମେ ତାଙ୍କୁ ଶିକ୍ଷା ଦବା, ସେମାନେ ବି ଜାଣିବେ, ସେମାନେ ବି ନିଶ୍ଚୟ କିଛିଟା ନିଶ୍ଚୟ ବଜାୟ ରଖିବେ, ମାନେ ଓଡିଆ ହିସାବରେ, ରାଇଟ୍। ଯଦି ଆଚ୍ଛା ତାଙ୍କୁ ଆମେ ସେ ଶିକ୍ଷା ନ ଦବା, ହାଉ ଆର୍ ୟୁ ଡୁଇଂ, ହ୍ୱାଟ ଆର୍ ୟୁ ଡୁଇଂ, ସେଇଟା ରହିଲେ ସେମାନଙ୍କର ସେ ଓଡିଆ ପ୍ରତି ଯୋଉ ଶ୍ରଦ୍ଧାଟା ଆଉ ରହିବନି ଭାଇ। ସତ ସତ କଥା। ନାଇଁ ବାଲ୍ୟ କଥା ଭଲ ଥିଲା। ସୋ ଆପଣଙ୍କ କଥା ବି ଶୁଣିଲି, ଆଉ ମୋ କଥା ବି କହିଲି। ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ପଚାରିବାକୁ ମୁଁ ଆପଣଙ୍କୁ ଚାହୁଁଛି, ଟିକେ ଓଡ଼ିଶା ବିଷୟରେ। ଆମର ଓଡ଼ିଶା, ଆପଣ ଦେଖିବେ ଓଡ଼ିଶାର ଯୋଉ ଆମର ଯୋଉ ଜିଓଗ୍ରାଫିକାଲ ଲୋକେସନ ହଉ କି ଓଡ଼ିଆବାସୀଙ୍କର ଖାଦ୍ୟ ପୋଷାକ ଆଉ ଅଲଗା, ଇଫ୍ ୟୁ ନିଶ୍ଚିତ କମ୍ପେୟାର ୱିଥ୍ ନିଶ୍ଚିତ ହଁ। ନିଶ୍ଚିତ ଆଉ ଆମ ଓଡ଼ିଆ ମାନଙ୍କର ଗୋଟେ ଏଇଟା ହଉଛି, ମୁଁ ଜିଓଗ୍ରାଫିକାଲ ଲୋକେସନ, ଖାଦ୍ୟ ରୁଚି ଭେଷ ଭାବରୁ ହିଁ ହୁଏ। ସବୁବେଳେ ଆମେ ଲୋ ପ୍ରୋଫାଇଲ ମେଣ୍ଟେନ କରନ୍ତି। ଇଭେନ୍ ଓଡ଼ିଶା ଆଲସୋ ମେଣ୍ଟେନ୍ସ ଏ ଭେରି ଲୋ ପ୍ରୋଫାଇଲ। ଲୋକ ଆଜ୍ଞା। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଲୋକ ଜାଣୁନଥିଲେ ଯେ ଓଡ଼ିଶାଟା କୋଉଠି, କିନ୍ତୁ ବର୍ତ୍ତମାନ ଲୋକ ଜାଣୁଛନ୍ତି ଓଡ଼ିଶା, ଓଡ଼ିଆ, ଜଗନ୍ନାଥ ଧାମ ହଉଛି ଆମର ହିନ୍ଦୁ ମାନଙ୍କର ଚାରି ଧାମରୁ ଓଡିଶାର ଗୋଟେ ଧାମ। ହଁ, ପ୍ରଥମ ମାନେ ପରିଚୟ ହେଲା କି ସେଇ ବଡ ଠାକୁର, ବଡ ସେଇ ଠାକୁର। ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ସେଇ ଜଗନ୍ନାଥ। ଗୋଟିଏ ଲାଇନ କହିଲେ ପୁରା ବିଶ୍ୱରେ ସମସ୍ତେ ଜାଣିବେ, ନିଶ୍ଚିତ ଭାବରେ ଭାଇ। କିନ୍ତୁ ଆଜିକାଲି ଦେଖିବେ ଆମର ଆଜିର ଦିନରେ ହଁ ଆହୁରି ବହୁତ ବହୁତ ଜିନିଷ ଆଗକୁ ଆସିଲାଣି, ଯୋଉଟା କି ଆମର ପରିଚୟ ହିସାବରେ ବହୁତ କିଛି ଓଡିଶାକୁ, ଯଦି ଆପଣ ଏଇନେ କହିଲେ ଆମ ବିଷୟରେ ଆମେ କଥାବାର୍ତ୍ତା ହେଲେ, ଟିକେ ଓଡିଶା ବିଷୟରେ କଥା ହବା, ନିଶ୍ଚୟ। ତ ଆଜିର ନମ୍ବର ୱାନ ଚିଫ ମିନିଷ୍ଟର ସତ କଥା, ନବୀନ ବାବୁ ଆମର। ସେଇ ନବୀନ ବାବୁ, ନବୀନ ସତ ପଟ୍ଟନାୟକ। କଥା ଏବେ ଦେଖନ୍ତୁ, ଓଡିଶା, ଏବେ ଭାରତର ରାଷ୍ଟ୍ରପତି ସତ କଥା। ସେଇ ଆପଣ ମ୍ୟାଡାମ ଦେଖନ୍ତୁ, ଜଣେ। ଭାରତର ରାଷ୍ଟ୍ରପତି ଦେଖନ୍ତୁ, ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଦେଖନ୍ତୁ, ଆମର ଆଉ ଆମର ଯୋଉ ଲୋ ପ୍ରୋଫାଇଲ ମିନିଷ୍ଟର ନବୀନ ପଟ୍ଟନାୟକ ଆମର ବର୍ତ୍ତମାନ ବେଷ୍ଟ ଚିଫ ମିନିଷ୍ଟର ତ ପ୍ରାଇଜ ପାଇଛନ୍ତି। ଓଡିଶାରେ ଖାଲି ନୁହେଁ ଯେ ଆମର ଠାକୁର, ସିଏ ତ ନମ୍ବର ୱାନ ରହିଲେ, ତା ବାଦେ ଦିନକୁ ଦିନ ଓଡିଶାର ଗୋଟେ ଅଲଗା ପରିଚୟ ହେଇଗଲାଣି ଆଜ୍ଞା ପୁରା ବିଶ୍ୱ ସ୍ତରରେ। ସବୁଠି ଓଡିଶାର ଗୋଟେ ଗୋଟେ ଅଲଗା, ମାନେ ତାର ଗୋଟେ ପରିଚୟ ହେଲାଣି ଧୀରେ ଧୀରେ। ସତ କଥା, ସତ କଥା, ସତ କଥା। ଆପଣ ଦେଖନ୍ତୁ ଟେକ୍ନୋଲୋଜି ଫିଲ୍ଡରେ ଆମ ଓଡ଼ିଆ ଭାଇମାନଙ୍କର ଯୋଗଦାନ, ଆପଣ ଯେକୌଣସି ଗ୍ଲୋବାଲ ଟେକ୍ନୋଲୋଜି ଫାର୍ମ କୁହନ୍ତୁ, R&D କୁହନ୍ତୁ, ସବୁ ଜାଗାରେ ଭର୍ତ୍ତି ଅଛି। ସବୁ ସବୁଠି ଅଛନ୍ତି। ସବୁଠି କେବଳ ନିଜର ଛାପ ରହିଛି ନିଶ୍ଚିତ। ମୁଁ ଯେତେ ଆମ ଓଡ଼ିଆ ଭାଇମାନଙ୍କୁ ଦେଖେ, ମୁଁ ଭାବିନି କି ଭାଇମାନେ ଆପଣ ଏତେ ଲୋ ପ୍ରୋଫାଇଲ କାହିଁ ମେଣ୍ଟେନ କରୁଛନ୍ତି, ଟିକେ ସୋସିଆଲ ମିଡ଼ିଆକୁ ଆସନ୍ତୁ, ରାଜ୍ୟ ବିଷୟରେ କୁହନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ, ଓଡ଼ିଶା ବିଷୟରେ କୁହନ୍ତୁ, ଆମ ଠାକୁରଙ୍କ ବିଷୟରେ କୁହନ୍ତୁ। ତ ଭାଇ ଏଇଟା ବୋଧେ ମତେ କହୁଛନ୍ତି ନା ଅନ୍ୟମାନେ ଭାଇ ନାଇଁ ମାନଙ୍କୁ ଆପଣ କହୁଛନ୍ତି? ଏଇଟା ମୋର ସୋସିଆଲ ମିଡିଆ ଉପରେ ଆପଣଙ୍କୁ ବହୁତ, ମୋଠୁ ବେଶୀ ଆପଣ ବେଶୀ ଜାଣିଥିବ ମୋର ସୋସିଆଲ ମିଡିଆ କେତେ, ମୋର ନାଇଁ ଫେସବୁକ୍, ମୋର ହ୍ୱାଟ୍ସଆପ ଆପଣ ଦେଖିଲେ ଆପଣ ଜାଣିପାରିବେ ମୁଁ କେତେ ସୋସିଆଲରେ ଅଛି ଆଜିର ଦିନରେ। ଫେସବୁକ ରେ ମୋର ବୋଧେ ମନେ ପଡୁଛି, ମତେ ମିଶେଇକି 5 ଜଣ, ନା 5 ଜଣ, ମତେ ମିଶେଇକି 6 ଜଣ, 7 ଜଣ, ମତେ ବି ସେଇଟା ମତେ ଜଣା ନାହିଁ। ତ ମତେ ଏଇଟା ବୋଧେ ଆପଣ ମତେ ଇନଡାଇରେକ୍ଟଲି ନାଇଁ ମତେ ନାଇଁ ନାଇଁ କହିଲେ, ଭାଇ, ଆପଣଙ୍କୁ ଏଇଟା ନଥିଲା। ଏଇଟା ନିହାତି ଆପଣ ଜରୁରୀ ଭାଇ। ନା ଆପଣ ନିହାତି ନଥିଲା। ଆଜିର ଦିନରେ ହୁଁ, ନିଶ୍ଚିତ, ମାନେ ସୋସିଆଲାଇଜେସନ ହବା ନିହାତି ଜରୁରୀ, ଯୋଉଟା କି ସତ ଆପଣ କଥା। ଏଇନେ କହିଲେ। ନାଇଁ ନାଇଁ, ଆମର ଓଡ଼ିଆ ଭାଇମାନେ ଦେଖନ୍ତୁ ପ୍ରତି ଜାଗାରେ, ଆପଣଙ୍କ ସେ ଇଞ୍ଜିନିୟରିଂ ଲାଇନ୍ ହୁଅନ୍ତୁ, ରିସର୍ଚ୍ଚ ଲାଇନ୍ ହୁଅନ୍ତୁ, ଏକାଡେମିଆ ଲାଇନ୍ ହୁଅନ୍ତୁ, ଦେଖନ୍ତୁ ଆପଣ ଏଠି ୟୁଏସ୍ରେ ଆପଣଙ୍କର UC ଡେଭିସରୁ ଆରମ୍ଭ କରି ଆରିଜୋନା ୟୁନିଭର୍ସିଟିରୁ ଆରମ୍ଭ କରିକିରି ମିଶିଗନ ୟୁନିଭର୍ସିଟି ପର୍ଯ୍ୟନ୍ତ ଆପଣ ଓଡ଼ିଆ ପ୍ରଫେସର ମାନେ ପାଇବେ। ମୁଁ ସମସ୍ତଙ୍କ ନିଶ୍ଚିତ ନାଁ ବି କହିପାରିବି, ବୁଝିଲେ କି? ରିସର୍ଚ୍ଚରେ ଅଛନ୍ତି, ଡେଭଲପମେଣ୍ଟରେ ଅଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଅଛନ୍ତି। ଆପଣ ଦେଖନ୍ତୁ କେତେ ଓଡ଼ିଆ ଡକ୍ଟର ଅଛନ୍ତି ଏଠି ଆମର ବହୁତ ୟୁଏସ୍ରେ, ବହୁତ ମେଡିକାଲ ଡକ୍ଟର, ସର୍ଜନ, ବହୁତ ଅଛନ୍ତି। ତେଣୁ କିନ୍ତୁ ତଥାପି ଆମର କହିଲି ନା, ଆମର ଯୋଉ ଖାଦ୍ୟ, ପଖାଳ ଆମେ ଖାଉଛେ, ସାତ୍ଵିକ ଭୋଜନ କରୁଛେ, ଆଉ ସେଇଟା ହିଁ ଆମକୁ ଟିକେ ଲୋ ପ୍ରୋଫାଇଲ କୁଲ ରଖୁଛି। ଆପଣ ଦେଖନ୍ତୁ ଆମ ଓଡ଼ିଶା ଏଜ ଏ ଷ୍ଟେଟ୍ ଇଜ ଅଲୱେଜ କୁଲ, ବେଶୀ ଅଲୱେଜ ଲୋକଲୋଚନ ଆସୁନି, ଆଗ୍ରେସିଭ କଲଚର ନୁହଁ, ଜୟ ଜଗନ୍ନାଥ, କିଛି ଅସୁବିଧା ଆମର। ନମ୍ରତା, ତେଣୁ ଆମର ସେଇ ସବୁ ନମ୍ରତା। ଶାନ୍ତି ପ୍ରିୟ ଲୋକ। ମତେ ବେଳେ ବେଳେ ମୋ ସାଙ୍ଗସାଥି ମାନେ ପଚାରନ୍ତି, ଆରେ ଓଡ଼ିଶାରେ କେବେ ବି ଆମେ କିଛି ମାନେ ବଡ ଧରଣର ମାନେ ଗଣ୍ଡଗୋଳ, ଧମାକା, ରାଇଟ୍ସ, ସବୁଠି ସିଏ ଲୋ ପ୍ରୋଫାଇଲ, ସେଇ ମାନେ ଇଟ୍ସ ଏ ସାଉଥ ଟିକେ ଲୋ ଆଗ୍ରେସିଭ, ଦି ମୋମେଣ୍ଟ ୟୁ ୱିଲ୍ ଗो ଲିଟିଲ ବିଟ୍ ଅପ୍, ଟିକେ ଆଗ୍ରେସନ ବଢିଯାଏ ବିକଜ ଅଫ ଖାଦ୍ୟ, ପାଣିପାଗ, ଆଉ ନିଶ୍ଚିତ ଇଭେନ୍ ଜିଓଗ୍ରାଫିକାଲ ଲୋକେସନ ଯୋଗୁ, ନାଇଁ କି? ତେଣୁ ଆଇ ଥିଙ୍କ
ओडिशा बहुत भल जगार अच्छी ईस्टर्न पार्ट ऑफ इंडिया बे ऑफ बेंगल पुरी बीच आप देखो केमती आमर कोणार्क आमर लिंगराज आप गोपालपुर बीच देखो आमर सेपट जो अच्छा आमर चांदबाली धामरा धामपुर निश्चित ଆପଣ କିଛି ପଏଣ୍ଟ କୁହନ୍ତୁ କିଛି ଯୋଉଟା କି 1 2 3 ଆମେ କାହିଁକି କି ଆପଣ କାହିଁକି ଓଡିଆ ବୋଲି ଗର୍ବ କରନ୍ତି? ପ୍ରଥମ ଦାମ ଭାଇ ଆପଣ ଯୋଉ କହିଲେ କାହିଁକି ଗର୍ବ, ସବୁରି ମୂଳରେ ସେଇ ଜଣେ ବିଶ୍ୱ ପ୍ରସିଦ୍ଧ ଠାକୁର, ସେଇ ବଡ ଠାକୁର, ସେଇ କାଳିଆ ଠାକୁର, ସେଇ ଜଗନ୍ନାଥ। ସେଇ ଜଗନ୍ନାଥ ପ୍ରଥମ ସତ କଥା, ସେଇଟା ହେଲା ସବୁଠୁ ବଡ, ଯେ ଆମେ ଓଡିଆ, ଆମର ଠାକୁର ବଡ ଠାକୁର, ବଡ ଠାକୁର, ସତ କଥା। ସେଇଟା ଆମର ସବୁଠୁ ବଡ ପରିଚୟ, ତାଠୁ ଆଉ ଅଧିକ କିଛି ନାହିଁ। ସତ କଥା କହିଲେ, ସତ କଥା କହିଲେ। ନାଇଁ ନାଇଁ, ଜୟ ଜଗନ୍ନାଥ, ଜୟ, ବହୁତ ଭଲ କଥା କହିଲେ। ଠାକୁର ଅନ୍ୟ ବହୁତ ରୂପ ଅଛି ଠାକୁର। ଠାକୁର ଅଛନ୍ତି ରାମ ଲକ୍ଷ୍ମଣ ହେଇଗଲେ, କୃଷ୍ଣ ହେଇଗଲେ, ସାଇବାବା ହେଇଗଲେ, ଜଗନ୍ନାଥ ହେଇଗଲେ, ସମସ୍ତଙ୍କର ଅଲଗା ଅଲଗା ରୂପ, କିନ୍ତୁ ଠାକୁର ସେଇ ଗୋଟିଏ ଠାକୁର। ଆଉ କିଛି ସ୍ମୃତି କୁହନ୍ତୁ ଓଡିଶାର ସ୍ମୃତି, ଯୋଉଟା କି ଆପଣଙ୍କୁ ବର୍ତ୍ତମାନ ଏଇ ଗପସପ କରିବା ସମୟରେ କିଛି ମନକୁ ଆସୁଛି କିଛି ଓଡିଶାର କୁହନ୍ତୁ। ସ୍ମୃତି ମାନେ ଭାଇ, ଆମେ ଯେବେ ଓଡିଶା ଛାଡିଥିଲୁ ହେଇଗଲାଣି ମାନେ 15 ବର୍ଷ, ମାନେ ଭାରତ ବାହାରେ ଆସିକି ରହିବାର, ଆମେରିକାର, କିନ୍ତୁ ଆଜିର ଦିନରେ ଯେତେବେଳେ ଆପଣ ଓଡିଶାକୁ ଯିବେ, ଭୁବନେଶ୍ୱରରେ ପହଞ୍ଚିବେ, ମୁଁ ତ ଭୁବନେଶ୍ୱରରେ ହେଇଗଲି, ମତେ ଭୁବନେଶ୍ୱର ଉପରେ ବାହାରକୁ ଆଉ ବେଶୀ କିଛି ଜଣା ନାହିଁ। କିନ୍ତୁ ସେଇ ପୁରୁଣା ଭୁବନେଶ୍ୱର, ଆଜିର ଭୁବନେଶ୍ୱର ବହୁତ ଡିଫରେନ୍ସ, ବହୁତ ଡେଭଲପ ହେଲାଣି, ବହୁତ ମାନେ ବଡ ବଡ ମଲ୍ଟିନ୍ୟାସନାଲ କମ୍ପାନୀ ସବୁ ଆସିଲେଣି, ଡେଭଲପମେଣ୍ଟ ହଉଛି। ହଁ ନିଶ୍ଚିତ ଯୋଉ ସ୍ପିଡରେ ହବା କଥା ସେଇଟା ନାହିଁ, କିନ୍ତୁ ବହୁତ କିଛି ହେଇଛି। ଯଦି ଆମେ ସେଇ 80s 90s କୁ ଯିବା, ସେତେବେଳର ଭୁବନେଶ୍ୱର, ସେତେବେଳର ଓଡିଶାର ଭୁବନେଶ୍ୱର, ଆଜିର ଓଡିଶାର ଭୁବନେଶ୍ୱର ଭିତରେ ବହୁତ ତଫାତ ଅଛି। ସତ କଥା। ଆଉ ଧୀରେ ଧୀରେ ବଡ ବଡ ମଲ୍ଟିନ୍ୟାସନାଲ କମ୍ପାନୀ ଆସିଲାଣି, ଲୋକଙ୍କୁ ଅପରଚୁନିଟି ମିଳୁଛି। ଆଉ କୋର ଏରିଆରେ ତ ଓଡିଶାକୁ କେହି କାଟି ପାରିବେନି, ଆପଣଙ୍କର ଖଣିଜ ପୁରା ଭର୍ତ୍ତି, ପୁରା ମାଇନିଂ, ଲୁହାପଥର ହେଇଗଲା, ମାଙ୍ଗାନିଜ ହେଇଗଲା, ଏଗୁଡା ମିନେରାଲ୍ସ, ସବୁ ବହୁତ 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 ମିନେରାଲ୍ସ ଭରି ହେଇକି ରହୁଛି। ସେ ଇଣ୍ଡଷ୍ଟ୍ରି ବି ବହୁତ କିଛି ହେଲାଣି, ତ ଅପରଚୁନିଟି ବହୁତ ଓଡିଶାରେ। ଦିନକୁ ଦିନ ଓଡିଶା ଧୀରେ ଧୀରେ, ଦ୍ୟାଟ ଇଜ ଦ ଓନଲି ରିଜନ କି ଏବେ ଓଡିଶାର ଗୋଟେ ଅଲଗା ପରିଚୟ ବିଶ୍ୱ ମାର୍କେଟରେ, ତାର ଗୋଟେ ଅଲଗା ପରିଚୟ। କିନ୍ତୁ ବହୁତ ବହୁତ ଡେଭଲପ ହେଇଛି। ଆପଣ ଯୋଉ ମତେ ପଚାରିଲେ କି କଣ ଆପଣ ଦେଖିଛନ୍ତି, ନିଶ୍ଚିତ ସେବେର ଭୁବନେଶ୍ୱର, ଆଜିର ଭୁବନେଶ୍ୱର ଡେଭଲପମେଣ୍ଟ ହଉଛି। ସତ କଥା, ନାଇଁ ସତ କଥା। ଦେଖନ୍ତୁ ମୋର ମନେ ପଡିଯାଉଛି, ମୁଁ 99 ବୋଧେ ଅକ୍ଟୋବର 99 ମୋ କଥା କହୁଛି, ଯୋଉ ସୁପର ସାଇକ୍ଲୋନ ହେଇଥିଲା ସେଇଟା 1999 ଭୁଲିବା ବଡ କଷ୍ଟ। ହଁ, ସେ ଟାଇମରେ ମୁଁ ଭୁବନେଶ୍ୱର ଥିଲି। ସେଇ ସାଇକ୍ଲୋନ ବେଳେ ଆପଣ କହିସାରନ୍ତୁ, ମୁଁ କହିବି, ଆପଣ କହିସାରନ୍ତୁ। ମୁଁ ସେ ଟାଇମରେ ଭୁବନେଶ୍ୱର ଥିଲି, ଆଚାର୍ଯ୍ୟବିହାର ଏରିଆରେ, ଆମର ଯୋଉ ଓକାକ ବିଲ୍ଡିଂ ରେ ଇନଫୋସିସ ର ବଡ ଅଫିସ ଥିଲା, ଜଷ୍ଟ ବିହାଇଣ୍ଡ ଯୋଉ ଆମର ରିଜନାଲ ସାଇନ୍ସ ପାର୍କ ଅଛି। ନିଶ୍ଚିତ। ଆଉ ଦେଖନ୍ତୁ ସେ ଟାଇମରେ ଆମର ପ୍ରାୟ ମୁଁ ଦେଖୁଛି 12 ନା 15,000 ଆମର ଯୋଉ କେନ୍ଦ୍ରାପଡା ସେ ଏରିଆରେ ଲୋକ ବହୁତ ମାନେ ଚାଲିଗଲେ। ମୁଁ ଭୁବନେଶ୍ୱର ଥିଲି, ସେଟା ମାନେ ବର୍ଷା ହେଲା, ଲାଇଟ ଚାଲିଗଲା, ଆମେ ସବୁ ଖାଇକି ଶୋଇଛୁ। ଆମେ ତଳ ଘରେ ରହୁଥିଲୁ ଭଡା, ମୁଁ ଜଣେ ମୋ ସାଙ୍ଗ ସତ୍ୟନାରାୟଣ ମହାନ୍ତି, ଆଉ ଜଣେ ସାଙ୍ଗ ବାଲ୍ୟ ବନ୍ଧୁ ଆମର ବେଲଗୁଣ୍ଠାର ଏ ଚକ୍ରଧର ପାତ୍ର, ଆମେ 3 ଜଣ ଥିଲୁ। ଆଉ 3 ଜଣ ଥିବା ସମୟରେ ରାତି 2ଟାରେ ଆମେ ଖଟରେ ଶୋଇଛୁ, ହଠାତ୍ ମୋର ହାତଟା ଖଟ ତଳକୁ ପଳେଇଲା। ଯେମିତି ଖଟ ତଳକୁ ପଳେଇଲା, ମୁଁ ଦେଖିଲି ଆରେ ପାଣି। ହଁ ସତରେ। ତାପରେ ସାଙ୍ଗେ ସାଙ୍ଗେ ଲାଇଟ ନାହିଁ, ଆମେ ସବୁ ମହମବତୀ ଟର୍ଚ ଲଗେଇଲୁ, ମୁଁ ସମସ୍ତଙ୍କୁ ଉଠିଲି, ଭାଇ ପାଣି ଘର ଭିତରେ ପଶିଗଲାଣି। एंड साइक्लोन रो वार्निंग तो थिला, किंतु किछि दिन पूर्व थिला। आजिकली टेक्नोलॉजी दुनिया में सब फोरकास्ट करूचे, अर्ली वार्निंग होची, नो गवर्नमेंट भी बहुत एग्रेसिव अछि, थैथान हो जाउची। आजिकली जीरो कैजुअलिटी देखथिबे लास्ट फ्यू इयर्स कि 99 कथा कहूचे, माने हमर 23 वर्ष तळे। आ हम सब जिंस सब ऊपर नेलु, किंतु ता पर जति जना पड़ला एमि सब असुविधा हिची। सुपर साइक्लोन पूरा माने चार विकार करी बहुत लोक जीवन ये से एरिया रे। आउ सेटा से कथा प्लस आज देखले निश्चय आपण देखबे हम गवर्नमेंट भी पाइला किछि प्राइस नाही। हाँ से सब हेची टेक्नोलॉजी रो इनोवेशन नो एली वार्निंग एडा सब आसुची सोशल मीडिया प्लेस ए मेजर रोल। से टाइम रे सेमि किछि नथिला। आउ से कथा मन पडुची पुनी आजिकली बहुत देखो रास्ता घाट बहुत सुंदर हेलानी। आपण ओडिसा को रिसेंटली जाइतली सेप्टेम्बर मासरे मु ड्राइव करी गली इन्फ्रास्ट्रक्चर टा बहुत माने जरूरी, जोटा कि
ମାନେ ଆପଣଙ୍କୁ ଆଗକୁ ବଢିବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚରଟା ଆପଣଙ୍କୁ ଟିକେ ଭଲ ରହିବାର ଅଛି। ହୁଁ। ତ ସେଇଟା ଉପରେ ବହୁତ କାମ ହେଇଛି। କିନ୍ତୁ 99 ଯୋଉ ଆପଣ କହିଲେ ସେତେବେଳର ସେ ସାଇକ୍ଲୋନ ବେଳେ ମୁଁ ବି ଭୁବନେଶ୍ୱରରେ ଥିଲି। ଆଚ୍ଛା ଆଚ୍ଛା। ଯୋଉ ଦିନ ସାଇକ୍ଲୋନ ହେଲା ସେଇଦିନ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲି, ବାହାରେ ଥିଲି ତ ଭୁବନେଶ୍ୱରରେ ପହଞ୍ଚିଥିଲି। ସାଇକ୍ଲୋନ ପରେ ଖାଲି ମାନେ ରାତିରୁ ଯେତେବେଳେ ସେ ଗର୍ଜନ ଷ୍ଟାର୍ଟ ହେଲା, ଗୁ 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 ହେଲା, ସିଏ ଗୋଟେ ତାର ଯୋଉ ଏବେ ବି ମୋର ମନେ ପଡୁଛି, ଝରକା ବାଟେ ଦେଖିଲା ବେଳକୁ ଗଛ ଉଡି ଉଡି ଯାଉ ସତ ଉଡି ଉଡି କଥା। ମାନେ ଭାଙ୍ଗିକି ସେ ଅମୃତଭଣ୍ଡା ଗଛ ସବୁ ଅଧାରୁ ସବୁ ଭାଙ୍ଗିକି ଉଡି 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 ଯାଉଥାଏ। ସିଏ ଯେତେ ହେଇଥିଲା ସେତେବେଳେ ସବୁ ମାନେ ଆପଣ ଯଦି ମନ ଥିବ 99 ମସିହା କଥା, କେତେ ମାନେ ନଷ୍ଟ ହେଇଥିଲା ଜିନିଷ। ଭୁବନେଶ୍ୱରରେ ମାନେ ଆମେ ସେତେବେଳେ ରହୁଥିଲୁ ଏଜି କଲୋନୀ। ଆପଣଙ୍କୁ କିଛି ଦେଖାଯିବ, ଚାରିଆଡେ ଜଙ୍ଗଲ ଭଳିଆ ହେଇକି ଗଛ ଫଛ ସବୁ ଭର୍ତ୍ତି। ତା ପରଦିନ ଆପଣ ଯଦି ଏଇ ଛାତ ଉପରେ ଛିଡା ହେବେ ଏଜି କଲୋନୀ ପାଖରେ, ଆପଣଙ୍କୁ ପୁରା ଏୟାରପୋର୍ଟ ଯାଇ ପୁରା ସବୁ ଦିଶିବ। ସବୁ ସତ। ସବୁ ମାନେ ନଷ୍ଟ ହେଇଯାଇଥିଲା। କିନ୍ତୁ ସେତେବେଳେ ଆପଣଙ୍କର ମତେ ମନେ ପଡୁଛି, ସେତେବେଳେ ଆପଣଙ୍କର ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଥିଲେ। ହଁ ହଁ ହଁ। ତାଙ୍କର ସପୋର୍ଟ ମିଳିଥିଲା। ସେତେବେଳେ ଯୋଉ ସପୋର୍ଟ ମିଳିଲା, ମାନେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ସବୁ ରିଷ୍ଟୋରେସନ ହେଇଥିଲା, ତାପରେ କରେଣ୍ଟ ନାହିଁ, କିଛି ନାହିଁ, 4 ଦିନ ନା 5 ଦିନ କରେଣ୍ଟ ନଥିଲା। ମାନେ ଦୋକାନରେ ନା ଡିଆସିଲି ଅଛି, ନା ଚୁଡା ଅଛି, ନା କିଛି ଅଛି, ସବୁ ଦୋକାନ ବଜାର ବନ୍ଦ। ସେ 4-5 ଦିନର ସେ ଯୋଉ ଅନୁଭୂତି ଭାଇ, ସେଇଟା ଗୋଟେ ଅଲଗା। କିନ୍ତୁ ସେବେର ସାଇକ୍ଲୋନରେ ଆମେ ଯାହା ଦେଖିଥିଲେ, ଆଜିର ସାଇକ୍ଲୋନରେ ଯୋଉ ଜିନିଷ ଆମେ ଦେଖୁଛେ, ବହୁତ ଡିଫରେନ୍ସ। ଆପଣ ଯୋଉ କହିଲେ ଡିଜିଟାଲ ଆମେ ଏରାରେ ଏବେ ଅଛେ, ଯେତିକି ସୋସିଆଲ ମିଡିଆରେ ବାର୍ତ୍ତା ଯାଉଛି, ଲୋକଙ୍କୁ ସତର୍କ କରୁଛନ୍ତି, ସତର୍କ ହଉଛି। ପୂର୍ବରୁ ଯେତିକି ସତର୍କ କରେଇ ଦଉଛନ୍ତି, ସମୁଦ୍ର ଭିତରକୁ ଲୋକ ଯାଉନାହାନ୍ତି, ନହେଲେ କୋଷ୍ଟାଲ ଏରିଆରୁ ତାଙ୍କୁ ମୁଭମେଣ୍ଟ କରିକି ଆଣିକି ସେଫ ଜାଗାରେ ରଖି ଦଉଛନ୍ତି, ଜିରୋ କ୍ୟାଜୁଆଲିଟି, ରାଇଟ୍? ତ ଟେକ୍ନୋଲୋଜିର ବହୁତ ଅବଦାନ ଅଛି ଭାଇ, ନିଶ୍ଚିତ। ବିନା ଟେକ୍ନୋଲୋଜିରେ ତ ମାନେ ଆଜିର ଦିନରେ ମାନେ ଆପଣ ଟିକେ ସମୟ ଆଗରୁ କହିଥିଲେ, ଆମର ସେତେବେଳେ ବିନା ଟେକ୍ନୋଲୋଜିରେ ଏବେ ଡିଜିଟାଲ। ଆମେ ଫୋନ କଣ ଜାଣିନଥିଲେ, ମୋବାଇଲ କଣ ଜାଣିନଥିଲେ, ଲାପଟପ କଣ ଜାଣିନଥିଲେ, ରାଇଟ୍? କିନ୍ତୁ ଆଜି ସେସବୁ ଜିନିଷର ଯୋଉ ଅବଦାନ ଅଛି, ସେଇଟା ମାନେ ନିଶ୍ଚିତ ସମସ୍ତେ ଜାଣିଛନ୍ତି। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ସତ କଥା ଆପଣ କହିଲେ। ସେ ଟାଇମରେ ମୋର ମନେ ଅଛି, ଆମ ଘରକୁ ଯିବା ପାଇଁ ଭୁବନେଶ୍ୱରରୁ ଯଦି ଆପଣ ବ୍ରହ୍ମପୁର ହେଇକି ଯିବେ, ଆସ୍କା ଋଷିକୁଲ୍ୟା ନଦୀ ମାନେ ଗଞ୍ଜାମର ବଡ ନଦୀ, ତାର ପୋଲ ଭାଙ୍ଗି ଯାଇଥିଲା। ମୋ ମନେ ଅଛି, ଆମେ ଯାଇପାରିନଥିଲୁ, ମୁଁ ଭୁବନେଶ୍ୱର ଥିଲି। ଆଉ ଗୋଟେ ମୁଁ କହୁଥିଲି ବର୍ତ୍ତମାନ, ମାନେ ଅନ୍ ଏ ଲାଇଟର ନୋଟ, ଆପଣ ଦେଖନ୍ତୁ, ଆମର ଓଡିଶା ହଉଛି ସାଇକ୍ଲୋନର ମାମୁଁ। ଯୁଆଡୁ ଆସିଲେ ଆଇଦର ସେ ଓଡିଶାକୁ ବାଡେଇବ, ନହେଲେ ଓଡିଶାରେ ଯଦି ନ ବାଡେଇଲା ସେପଟେ ଯାଇକି ବଙ୍ଗଳା ନହେଲେ ବାଂଲାଦେଶକୁ ବାଡେଇବ। କିନ୍ତୁ ମାମୁଁ ଓଡିଶାର ପାଖକୁ ବହୁତ ଆସେ। ଭାଗ୍ୟ, ମୋର ମାମୁଁ ଘରେ ଟିକେ ରହିବ, କିଛି ଦିନ ରହିକି ପୁଣି ଯିବ ସାଇ ପଡିଶା। ସେଟା ଗୋଟେ ହଉଛି। ଅନ୍ୟ ପାଖରେ ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ବି ପୁଣି ଟିକେ ସାଇକ୍ଲୋନ ଯୋଗୁଁ ଟିକେ ଧ୍ୱଂସ ହେଇଯାଉଛି। ଆଉ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହଉଛି। ଆଉ ସେଟା କୋଷ୍ଟାଲ ଏରିଆ ଟିକେ ରହିବ ସେଟା, ଆଉ ତ କିଛି ଉପାୟ ନାହିଁ। ଦ୍ୟାଟ୍ ଟୁ ବେ ଅଫ ବେଙ୍ଗଲ। ନାଇଁ ଭାଇ, ବହୁତ ଭଲ ଲାଗିଲା ଯଦି ଗପସପ କଲେ ଆମେ। କୋଷ୍ଟାଲ ଏରିଆ ରହିଲେ, ଆପଣ ଜାଣିଛନ୍ତି ମୋର ବର୍ଷକୁ 2 ଥର ସାଇକ୍ଲୋନ ଆସିବ, ବର୍ଷକୁ 3 ଥର ସାଇକ୍ଲୋନ ଆସିବ। ମୁଁ କଣ କରିବି? କଣ କଲେ ମୋର ବହୁତ ଯେତେ କମ କ୍ୟାଜୁଆଲିଟି ହବ, ଯେତେ କମ ନଷ୍ଟ ହବ, ସେ ଦିଗରେ ଯଦି ଆମେ କାମ କିଛି କରିପାରିଲେ, ଯୋଉଟା କି ଆମର ଆଜିର ଦିନରେ ଆମର ଯିଏ ଗଭର୍ଣମେଣ୍ଟ ଅଛନ୍ତି, ଯିଏ ବି ହଉ, କେନ୍ଦ୍ରରେ ଆମର ମୋଦି ସରକାର ହେଲା କି ଓଡିଶାରେ ଆମର ନବୀନ ସରକାର ହେଲା, ସେମାନେ ଯୋଉ ମିଶିକି ଯାହା କରୁଛନ୍ତି, ରେଜଲ୍ଟ ଆମ ସାମ୍ନାରେ, କି ମାନେ କ୍ୟାଜୁଆଲିଟି ହିସାବରେ ଦେଖିବାକୁ ଗଲେ ବହୁତ କମି ଯାଇଛି, ବହୁତ କମି ଯାଇଛି। ସତ ସତ। ଆମର ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି କୋଭିଡରେ ବି ଆମର ଓଡିଶା ପ୍ରଶାସନ ଭଲ କାମ କରିଛନ୍ତି। ଯଦିଓ ଥିଙ୍ଗସ୍ ୱେର୍ ଲିଟିଲ ଆଉଟ୍ ଅଫ୍ କଣ୍ଟ୍ରୋଲ, ବଟ୍ ଆଇ ମିନ୍ କଣ କରିବା, ଏଇଟା ତ ଗ୍ଲୋବାଲ ପ୍ୟାଣ୍ଡେମିକ ଥିଲା। ଆଉ କିନ୍ତୁ ଲୋକମାନେ ବି ଏଇ କୋଭିଡ ପରେ ଭାଇ, ଆପଣ ଯୋଉ କହିଲେ, ଲୋକମାନେ ଇମୋସନାଲ ଅପେକ୍ଷା ବେଶୀ ପ୍ରାକ୍ଟିକାଲ, ଯୋଉଟା କି ନିହାତି ଜରୁରୀ, ରାଇଟ୍? ଆପଣ ଇମୋସନାଲ ହେଲେ ତାର ଗୋଟେ ସାଇଡ ଇମ୍ପାକ୍ଟ ଆସିବ। ମାନେ ଇମୋସନାଲ ରୁ କେତେ ଜୀବନ ଗଲା ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଗୋଟେ ଜିନିଷ ଲୋକଙ୍କୁ ବହୁତ ଶିଖେଇଛି। ମୁଁ ବି ଏବେ ଜଷ୍ଟ ଓଡିଶାରୁ ଯାଇକି ରିଟର୍ନ ଆସିଛି। ଲୋକମାନେ ବହୁତ ପ୍ରାକ୍ଟିକାଲ ହେଇଯାଇଛି, ବହୁତ ପ୍ରାକ୍ଟିକାଲ ବହୁତ ପ୍ରାକ୍ଟିକାଲ। ବାହାରକୁ ଗଲେ ବି ମାନେ କହୁଛନ୍ତି ନାଇଁ ଆଉ କୋଭିଡ ନାହିଁ, କିନ୍ତୁ ଲୋକ ମାସ୍କ ପିନ୍ଧିକି ଯାଉଛନ୍ତି, ଯେତିକି ଜରୁରୀ ମାନେ ବାହାରକୁ ଯାଉଛନ୍ତି। ଏମିତି ନାହିଁ କି ଆଗ ଭଳିଆ ମାନେ ବିନା ଯେତେ ଆସିକି ବାହାରେ ବୁଲୁଥିଲେ, ବୁଲାବୁଲି କରୁଥିଲେ। ଲୋକମାନେ ବି ସତର୍କ ହେଲେ, ଲୋକମାନେ ସତର୍କ ହେଲେଣି, ଲୋକମାନେ ମାନେ ରେସ୍ପନ୍ସିବୁଲ ହେଲେଣି। ତାଙ୍କର ମାନେ ଗୋଟେ ସୋସାଇଟି ପାଇଁ ତାଙ୍କର ଯାହା ଗୋଟେ ରହିବା କଥା, ମାନେ ଗୋଟେ ରେସ୍ପନ୍ସିବୁଲ, ସେଇଟା ଲୋକ ବୁଝିଲେଣି।
ଆଗରୁ ଟିକେ ଥିଲେ ନା କଣ ଆମେ ତ କଣ ଷଣ୍ଢ ମାର୍କା ଯୋଉ ବୁଲୁଥିଲେ ଲୋକମାନେ, ଆମେ ତ ପୁରା ଷଣ୍ଢ, ଆମେ ମାର୍କେଟରେ ବୁଲିବୁ। ସେ ଗୋଟେ ଥିଲା ଆମ ଓଡିଆ ମାନଙ୍କର ଗୋଟେ, ସେଇଟା ତାଙ୍କର ଗୋଟେ नहीं आजिकली लोक ଚିନ୍ତାଧାରା। ଯୋଉ सचेतनता, ଲୋକ ଏବେ हाँ ବହୁତ लोक ସଚେତନ। सचेतनता आसिलानी एंड सोशल मीडिया प्लेस ए मेजर रोल यू नो एंड सेटा जो लोक जन सचेतन आसिलानी, କିନ୍ତୁ लोक ବହୁତ टी बुझिलेनी, ପ୍ରାକ୍ଟିକାଲ ହେଲେଣି, प्रैक्टिकल भी ମାନେ हेलानी। हाँ हाँ। ଯୋଉଟା କି ମେନ୍ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରାକ୍ଟିକାଲ ବହୁତ ହେଲେଣି। ମାନେ ଆଗରୁ ଯୋଉ ଟିକେ ଇମୋସନାଲ ହେଇକି ରହୁଥିଲେ କି ହଁ ଇଏ ମୋର ଫ୍ୟାମିଲି ଏବେ ମୁଁ ଯିବି ନିଶ୍ଚିନ୍ତ ଯିବାକୁ ପଡିବ, ନାଇଁ। ଯଦି ପ୍ରାକ୍ଟିକାଲି ଯୋଉ ଚିନ୍ତାଧାରା ହେଇଗଲାଣି, ସେଟା ବହୁତ ମାନେ ହେଲ୍ପ କରିବ ନିଶ୍ଚିତ। ଭଲ ଲାଗିଲା, ଭଲ ଲାଗିଲା। ଆମର ଆଉ ବୋଧେ ଆଉ 2-3 ମିନିଟ୍ ଅଛି ଦେବ ଭାଇ, ତେଣୁ ଆମେ ଆପଣ ତ ଏପର୍ଯ୍ୟନ୍ତ କିଛି କେହି ଖାଇବା ପିଇବା ବିଷୟରେ ବି କଥା ହେଲେନି, କିଛି ହଁ ହେଲେନି, ଖାଇବା କିନ୍ତୁ ପିଇବା ଆମକୁ ବିଷୟରେ ଆଉ କଥା ଗୋଟେ ହେଲେନି। ଦିଟା ହଁ ସତ ସେସନ କଥା, କରିବାକୁ ଆମେ ପଡିବ ଚାହୁଁଛୁ ଭାଇ। ଏବେ ମାନେ ଏଇଟା ତ ପ୍ରଥମ ଥର ହେଲା। ଆମେ ନେକ୍ସଟ ଆଉ ଆମର କେତେ ଜଣ ଓଡିଆ ଭାଇ ଭଉଣୀଙ୍କୁ ନିଶ୍ଚୟ ଡାକିକି ବି ନିଶ୍ଚିତ ଗୋଟେ କରିବାକୁ ପଡିବ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କିନ୍ତୁ ଆପଣ କିଛି ଆପଣଙ୍କୁ ଗୋଟେ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ନାଇଁ ମତେ ନାଇଁ ଯୋଉ ନିଶ୍ଚୟ ଦର୍ଶେଇଲେ। ନିଶ୍ଚୟ, କିଛି ଗୋଟେ ଲାଇନ ରେ କିଛି କହିବାକୁ ଚାହୁଁଛନ୍ତି ଆମ ଦର୍ଶକ ମାନଙ୍କୁ, ଆମ ଓଡିଶା, ଆମେ ଓଡିଶା, ଆମେ ଓଡିଆ ବିଷୟରେ? ସିମ୍ପଲ ଗୋଟେ ଜିନିଷ, ପୁଣି ସେଇ ଜିନିଷକୁ ମୁଁ ଦୋହରେଇବି ଭାଇ। ଯେତେ ମାନେ ମାନେ ଶିଷ୍ଟାଚାର ହେଇକି ଲୋକମାନଙ୍କୁ ମାନେ ରେସପେକ୍ଟ ଦବାଟା ଶିଖିବା ନିଶ୍ଚିତ ହୁଁ ଆବଶ୍ୟକ। ହୁଁ ହୁଁ। ସିଏ ବଡ ହୁଅନ୍ତୁ କି ସାନ ହୁଅନ୍ତୁ, ସାନ ହେଲେ ବି ତାଙ୍କୁ ରେସପେକ୍ଟ। କିନ୍ତୁ ଗୋଟିଏ ଜିନିଷ ହେଲା, ଶାଳୀନତା ରହିବାର ଅଛି। ଆଉ ଆମେ ତ ଓଡିଆ, ଆମ ଠାକୁର ବଡ ଠାକୁର, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ ଜୟ ନାଇଁ ଜଗନ୍ନାଥ। ଦେବ ଭାଇ ବହୁତ ବଢିଆ, ଆପଣଙ୍କ ସାଙ୍ଗରେ ବହୁତ ମାନେ ସାକ୍ଷାତକାର ହେଲା। ଆଉ ଆମେ ତ ଏମିତି ସାକ୍ଷାତକାର ହଉଛେ, କିନ୍ତୁ ଆଜି ଆମର ଆମ ଚ୍ୟାନେଲରେ ମୋ ସାକ୍ଷାତକାର ହେଲା, ସେଟା ବହୁତ ବହୁତ ଧନ୍ୟବାଦ ଆପଣ ଯାକୁ। ନାଇଁ, ଆଉ ଯଦି ଆଉ ଭବିଷ୍ୟତରେ ସୁଯୋଗ ମିଳିଲା, ନିଶ୍ଚିତ ନିଶ୍ଚୟ ଆଉ ଗୋଟେ ଦିଥର ବି ଆପଣଙ୍କ ଚ୍ୟାନେଲରେ ଆମକୁ ନିଶ୍ଚିତ ସ୍ଥାନ ନିଶ୍ଚୟ ମିଳିବ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ବନ୍ଧୁ ମାନଙ୍କୁ ସେୟା କହିବାକୁ ଚାହୁଁଥିଲି। ପୁଣି ଦେଖାହବ ଦେବୀ ଭାଇଙ୍କ ସାଙ୍ଗରେ, ଦେବୀ ଭାଇଙ୍କ ଫ୍ୟାମିଲି ସାଙ୍ଗରେ, ଆମର ଆହୁରି ଗୁଡାଏ ସବୁ ଓଡିଆ ବନ୍ଧୁ ବାନ୍ଧବ ଅଛନ୍ତି, ସେମାନଙ୍କ ସାଙ୍ଗରେ ପୁଣି ଆମେ ଓଡିଆ ଟପିକକୁ ନେଇ ପୁଣି ଚର୍ଚ୍ଚା କରିବା। ଆଣ୍ଡ ଟିଲ୍ ଦେନ୍ ଆପଣ ମାନେ ସବୁ ସୁସ୍ଥ ରୁହନ୍ତୁ, ଆଉ ସୁନ୍ଦର ଭାବରେ ଜୀବନ ଯାପନ କରନ୍ତୁ। ଆଉ ଏଇ ତ ଦୁନିଆ, ଆମ ଓଡିଶା, ଆମେ ଓଡିଆ, ଆଉ ଆମ ଠାକୁର ହଉଛନ୍ତି ସେଇ କଳା ଠାକୁର ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ। ଜୟ ଜଗନ୍ନାଥ।